ଏଠାରେ ଟଙ୍ଗା ଯାଇଛି ଆଦିବାସୀ ଚିତ୍ରକଳା। ଏହାକୁ ବୁଲି ବୁଲି ଦେଖୁଛନ୍ତି ଛାତ୍ରଛାତ୍ରୀ ଓ ଅତିଥି। ଚିତ୍ରଗୁଡ଼ିକରେ ସ୍ଥାନ ପାଇଛି ଆଦିବାସୀଙ୍କ ଜୀବନଧାରା। ବିଶ୍ୱବାସୀ ଓଡ଼ିଶାର ଜନଜାତିଙ୍କ ବାବଦରେ ଅଧିକ ଜାଣିବା ପାଇଁ ଏଭଳି କିଛି ବଛା ବଛା ଚିତ୍ରକଳାଗୁଡ଼ିକୁ ନେଇ କରାଯାଇଛି ପ୍ରଦର୍ଶନୀର ଆୟୋଜନ। ଜାତୀୟ ରାଜଧାନୀ ଦିଲ୍ଲୀର ଇଣ୍ଡିଆ ହାବିଟାଟ୍ ସେଣ୍ଟରରେ ଆୟୋଜିତ ଏହି ପ୍ରଦର୍ଶନୀକୁ ନିଆରା ବୋଲି କହିଛନ୍ତି ଏହାର ଉଦ୍ଘାଟକ ତଥା ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆଡିସନାଲ ଚିଫ୍ ସେକ୍ରେଟାରୀ ମଧୁସୂଦନ ପାଢ଼ୀ। ପାଢ଼ୀ କହିଛନ୍ତି ଯେ ଦିଲ୍ଲୀରେ ରହନ୍ତି ସାରା ଦେଶର ଲୋକ, ଅନେକ କଳାପ୍ରେମୀ ମଧ୍ୟ ଏଠାରେ ଅଛନ୍ତି। ତେଣୁ ଆମେ ଓଡ଼ିଶାର ବଣମଲ୍ଲୀମାନଙ୍କ ସୁବାସ ପରିବ୍ୟାପ୍ତ କରାଇବା ପାଇଁ 40 ଆଦିବାସୀ ଚିତ୍ରକରଙ୍କ ଚିତ୍ରକଳା ପ୍ରଦର୍ଶନୀ ଓ ବିକ୍ରିର ବ୍ୟବସ୍ଥା କରାଇଛୁ। ଯଦି କିଛି ଚିତ୍ରକଳା ବିକ୍ରି ହୋଇପାରିଲା ତେବେ ଏହାର ସିଂହଭାଗ ଅର୍ଥ ସିଧାସଳଖ ଶିଳ୍ପୀଙ୍କ ଖାତାକୁ ଯିବ। ଆମର ଯେଉଁ ଆଦିବାସୀ ଆର୍ଟିଷ୍ଟ ଅଛନ୍ତି ତାଙ୍କର କଳାକୁ ଆମେ କୃତିକୁ ଏଠି ହେଉଛି ପ୍ରଦର୍ଶିତ କରୁଛୁ। ଲଳିତ କଳା ଏକାଡେମୀ ଏଇ ଆର୍ଟିଷ୍ଟମାନଙ୍କର 3-3 କ୍ୟାମ୍ପ ଲଗାଇକି ଯେଉଁ ଆର୍ଟ ଗୁଡ଼ାକ ବାହାରିଥିଲା ଭଲ ଆର୍ଟ ସିଲେକ୍ଟ କରିକି ଏଠି ଆଣିକି ଲଗାଇଛି। ଏବଂ ଏହିସବୁ ଥିମ୍ ହେଉଛି ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ତାଙ୍କର ଯେଉଁ ଚାଲିଚଳନ, ତାଙ୍କର ରହଣି ସହଣି, ତାଙ୍କର ପର୍ବପର୍ବାଣି, ତାଙ୍କର ବାହାଘର, ତାଙ୍କର ଅନ୍ୟ ଯେଉଁ ପୂଜାପୂଜି ଏସବୁ ଜିନିଷ ଏହିସବୁ ଥିମ୍ରେ ଏଇ ଇଏ ଗୁଡ଼ିକ ଚିତ୍ର ଗୁଡ଼ିକ ଅଛି। ବାଙ୍ଗାଲୋର ପରେ ଦିଲ୍ଲୀରେ ଆୟୋଜିତ ହୋଇଛି ଏଭଳି ପ୍ରଦର୍ଶନୀ। ଆଦିବାସୀଙ୍କ ସାମାଜିକ ଓ ସାଂସ୍କୃତିକ ଜୀବନ ଏଥିରେ ସୁନ୍ଦର ଭାବେ ପ୍ରତିଫଳିତ ହୋଇଛି। ଦର୍ଶକମାନେ ଜନଜାତି କଳାର ଉତ୍କର୍ଷତାକୁ ବୁଝିବା ସହିତ ଏହାକୁ କିଣି ନେଇପାରିବେ। ଚିତ୍ରକଳାଗୁଡ଼ିକ 20,000 ଆରମ୍ଭ ହୋଇ 100,000 ପର୍ଯ୍ୟନ୍ତ ରହିଛି। ଅଗଷ୍ଟ 22 ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ 5 ଯାଏଁ ଚାଲିବ ବୋଲି କହିଛନ୍ତି ଲଳିତ କଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶିଳ୍ପୀ ଗର୍ଜେନ୍ଦ୍ର ସାହୁ କହିଛନ୍ତି ରାଜ୍ୟ ବାହାରେ ଆଦିବାସୀ ଚିତ୍ରକଳା ଓ ଶିଳ୍ପୀଙ୍କୁ ପରିଚିତ ଦେବାରେ ଏକାଡେମୀର ଏହା ଏକ ସୁନ୍ଦର ପ୍ରୟାସ। ଇଣ୍ଡିଆ ହାବିଟେଟ୍ ସେଣ୍ଟରର ଭିଜୁଆଲ ଆର୍ଟ ଗ୍ୟାଲେରୀରେ ଏକ୍ଜିବିସନ୍ କରାହେଉଛି, ଯେଉଁଥିରେ 40 ଟ୍ରାଇବାଲ ଆର୍ଟିଷ୍ଟମାନଙ୍କର ପେଣ୍ଟିଂ ଏଠି ରହିଛି। ଆଉ ଫାର୍ଷ୍ଟ ଟାଇମ୍ ଏଇ ଟାଇପ୍ର ଗୋଟେ ଏକ୍ଜିବିସନ୍ କରାହେଉଛି, ଯେଉଁଥିରେ 40 ଆର୍ଟିଷ୍ଟମାନଙ୍କ ପେଣ୍ଟିଂକୁ ପ୍ଲେସ୍ କରାଯାଇଛି ଏବଂ ତାକୁ ସେଲ୍ ମଧ୍ୟ କରାଯାଉଛି। ସୋ ଦ୍ୟାଟ୍ କି ଆର୍ଟିଷ୍ଟମାନେ ମଧ୍ୟ ସେମାନଙ୍କର ଯେଉଁ ଆମର ଯେଉଁ ଓଡ଼ିଶାର ପ୍ରତ୍ୟେକ କୋଣରେ ଯେଉଁ କଳା ଯେଉଁ ଭରିକି ରହିଛି ତା'ର ଆପଣ ଉଦାହରଣ ଦେଖିପାରୁଥିବେ। ତ ମୁଁ ଭାବୁଛି ଯେ ଆମେ ପ୍ରଥମେ ଗୋଟେ ବାଙ୍ଗାଲୋରରେ କରିଥିଲୁ, ଯେଉଁଥିରେ କି ଆର୍ଟିଷ୍ଟମାନେ ପ୍ରଥମ ଥର ଫ୍ଲାଇ କରିକି ଯାଇଥିଲେ ଏବଂ ବାଙ୍ଗାଲୋରରେ ତାଙ୍କର ପେଣ୍ଟିଂ କରିଥିଲେ ଏବଂ ଏକ୍ଜିବିସନ୍ କରାହେଇଥିଲା। ଏଇଟା ସେଇ ପେଣ୍ଟିଂକୁ ପୁଣି ଦିଲ୍ଲୀରେ ଏକ୍ଜିବିସନ୍ କରାହେଇଛି। ଏଇଟା ସମ୍ପୂର୍ଣ୍ଣ ନୂଆ ପଦକ୍ଷେପ ଓଡ଼ିଶା ଲଳିତ କଳା ଏକାଡେମୀର। ଆଗରୁ କେବେ କୌଣସି ଜାଗାରେ ବି ଓଡ଼ିଶାରେ ହେଉ କି ଓଡ଼ିଶା ବାହାରେ ହେଉ ଆଦିବାସୀ ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ଅଙ୍କିତ ଚିତ୍ରକଳା କେବେ ପ୍ରଦର୍ଶନ ହୋଇନାହିଁ, ଏତେ ବଡ଼ ପ୍ରଦର୍ଶନୀ ଆରେଞ୍ଜମେଣ୍ଟ ହୋଇନାହିଁ କେବେ ବି। ଏଇଟା ବାଙ୍ଗାଲୋରରେ ବି ହୋଇସାରିଛି ପ୍ରଦର୍ଶନୀ, ଏଇଟା ଦିଲ୍ଲୀରେ ହୋଇଛି ଦ୍ୱିତୀୟ ଥର ପାଇଁ। ଭିଜୁଆଲ ଆର୍ଟ ଗ୍ୟାଲେରୀ ଗୋଟେ ଖୁବ୍ ଭଲ ଜାଗାରେ ବି ହୋଇଛି। ଆଦିବାସୀ ଚିତ୍ରଶିଳ୍ପୀମାନେ ଅଛନ୍ତି ଯେଉଁମାନେ ଲୁଚି ଯାଉଥିଲେ ବଣ ଜଙ୍ଗଲରେ, ସେମାନଙ୍କୁ ଆଗକୁ ଆଣିବା ପାଇଁ ଇଏ ଗୋଟେ ପ୍ରୟାସ। ଆଦିବାସୀ ଚିତ୍ରକର ସେମାନଙ୍କ ସର୍ଜନତାକୁ ସାରା ଦେଶରେ ପହଞ୍ଚାଇବା ଦିଗରେ ଏଭଳି ପ୍ରୟାସ ସେମାନଙ୍କୁ ଖ୍ୟାତି ସହିତ ରୋଜଗାରୀ କରାଇବ। ଦିଲ୍ଲୀରୁ କ୍ୟାମେରା ପର୍ସନ ନିରଜଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।